ଏଠି କି ପାଇଁ ବୋଲି କୁହ, ତୁମେ ବି ଚିନ୍ତା କରିବା ଦରକାର ଯେହେତୁ ଯଦି ମୋ ଭାଇ ବି ହେଇଥାନ୍ତା ମୋ ଚାକିରି ବଞ୍ଚିବା ପାଇଁ ଯାଇଥାନ୍ତି, କିନ୍ତୁ କେସ୍ କାଟି ନଥିଲି ମୁଁ ନା ନାମ କଥା ଶୁଣ, ମୁଁ କହୁଛି ଗଲେ ଆପଣ ଗଲେ ଠିକ୍ ଅଛି, ମୁଁ ସେଟା କାହିଁ ଆପଣ ଗଲେ ଏଇ କହିଥାନ୍ତେ ଚେୟାର କରିବା କଥା ପୁରା ପୁରୁଣା କାଠ ଏଇଟା ନେଇ ହବ କି, ସେ ଯାଇଥାନ୍ତେ ଇନକ୍ୱାରୀ ଇଏ ଭିଡ଼ିଓ ରେକର୍ଡ଼ କରୁଥିଲା ପରା ପାତ୍ର ଏବେ ବି ରଖିଛି ଭିଡ଼ିଓ ରେକର୍ଡ଼ିଂ ରଖିଥାଉ ବାବା, ତୁମେ ଶୁଣ ତୁମ କଥା ଦେଖ ପାତ୍ର ରଖିଛି ଯେ ପୁରୁଣା କାଠ ଆଣିବାର ପରମିଶନ ଅଛି, ପୁରୁଣା କାଠ ସବୁର ପରମିଶନ ଅଛି, ମୁଁ ଆଉ କାଠ ଆଣିନି ବହୁତ କାଠ ଶୁଣ, ମୁଁ ସେ କାଠର ମୁଁ ଯେ କାଠ ରହିଛି ସେ କାଠ ପଚା କାଠ ଶୁଣ, ମୁଁ କହୁଛି ଶୁଣ, ଯେତିକି ବି ଆଣିଛି ହେଲା ସିଏ ବହୁତ କଥା କହୁଥିଲା, ତୁମେ ମତେ ପଚାରୁନି, ସେ ଚିତ୍ତରଞ୍ଜନ ବେହେରା ଯିଏ ଅଛି ତାକୁ ପଚାର, ସିଏ କହିବ, ସିଏ କହିଲା ସେ ପାତ୍ର କହୁଛି ଥାଏ, ଆଉ ଦୁଇ ଜଣ ଷ୍ଟାଫ୍ ଯାଇଥିଲେ ତାଙ୍କର, କହୁଛନ୍ତି ସେ ଗାଡ଼ିରେ ପକେଇକି ନିଅନ୍ତୁ, ମୁଁ କହିଲି ଗାଡ଼ିରେ ମୁଁ ନେଇପାରିବି, ଗାଡ଼ି ମୁଁ ଗାଡ଼ିରେ ପାଇଛି କି ମୁଁ ଘରେ ପାଇଛି ଘରେ ମୁଁ ନେବି ହେଲା, ମୁଁ ସେଇଟା ଦେଖେଇଥିଲି କେସ୍ ବି କରିନଥାନ୍ତି ତୁମ ବାପା ନାମରେ, ମୁଁ ଗୋଟେ ସାଇଟ୍ରେ ଭେହିକି ରଖିକିରି ମୁଁ ୟୁଡ଼ି ଦେଖେଇ ଦେଇଥାନ୍ତି, ଯେହେତୁ ତୁମେ ଆସିକି ମୋତେ ଫୋନ୍ କଲ, ଆଉ ଫୋନ୍ରେ ଫୋନ୍ ଟ୍ରାକିଂ କଲ, କଥାବାର୍ତ୍ତା ରେକର୍ଡ଼ିଂ କଲ, ତେଣୁ ଫୋନ୍ ଟ୍ରାକିଂ ହେଉଥିଲା ଆଗୁଆ, ଫୋନ୍ ସବୁ ଟ୍ରାକିଂ ହେଉଛି ବୁଝିଲେ, ଏବେ ବି ଟ୍ରାକିଂ ଚାଲିଛି ନା ନା ଏବେ ଆମ ଫୋନ୍ ଟ୍ରାକିଂ ହେଉଛି, ସେଟା ଠିକ୍ କଥା, ତୁମେ ଯେ ଏଇ ରେକର୍ଡ଼ିଂ କରି ଶୁଣିଲ ଇଏ କଲ ହେଲା, ମୁଁ ମୋର ଚାକିରିକୁ ବଞ୍ଚେଇବି ନା ବଞ୍ଚେଇବି, ମୁଁ ନହେଲେ ସେଟାକୁ ତୁମ ନାମରେ କେସ୍ଟା କରିନଥାନ୍ତି, ମୁଁ କାଠ ଯେମିତି ଦେବା କଥା ବ୍ୟବସ୍ଥା ମୁଁ କରିଦେଇଥାନ୍ତି, କି କେଉଁଠୁ ଆଣିଥାନ୍ତୁ କି କେଉଁଠୁ ଦେବା କଥା ମୁଁ ଦେଇଥାନ୍ତି, ଏଇଟା ସାହାଯ୍ୟ ନୁହେଁ ସାର, ସାହାଯ୍ୟ ଶୁଣ କେମିତି କରିଥାନ୍ତି, କିଏ ସାହାଯ୍ୟ କରିଥାନ୍ତି, କ'ଣ କି ସାହାଯ୍ୟ ହେଇଥାନ୍ତା ମୋ ଦ୍ୱାରା, ଆରେ ଆପଣ କହିଥାନ୍ତେ, ଆପଣ କହିଥାନ୍ତେ ଯେ ଡେଞ୍ଜର ଆସନ୍ତୁ ସାର୍, ଦେଖନ୍ତୁ କାଠଟା କେ ପରିସ୍ଥିତିରେ ଅଛି, ଏଇଟା ନିଆଯାଏ କି ନିଆଯିବ କି, ଏତିକି କହିଥାନ୍ତେ ଯଦି ଆପଣ ଗଲା ମୁଁ ପୁରା ମାନେ ପୁରା ସାପୋର୍ଟ ଦେଇଥାନ୍ତି ହେଲା, ସିଏ ତ ସବୁ ବଦନାମ କଲେ ନା, ସିଏ ତ କହୁଛନ୍ତି କାଠ ବେପାର କରୁଥିଲେ, କାଠ ବେପାର ସବୁ କହିକି ଯାଇଛନ୍ତି ମାନେ ସେଠି କହିଛନ୍ତି ନା, ସବୁ ଥାନାବାଲା ସବୁ କହିଛନ୍ତି, ସବୁ ଡିକ୍ଲାର ହେଇଗଲା ଗାଁ ସାରା ଡିକ୍ଲାର ଯେ କାଠ ବ୍ୟବହାର କରୁଥିଲେ ଖରାପ ପଡ଼ିଲେ, ବୁଝିଲେ ଗୋଟା ଡିକ୍ଲାର ହେଲା ଯେ ବିପଦ ବେଳେ ସମସ୍ତେ ମାଡ଼ି ବସନ୍ତି, ଲୋକ ଲୋକ ଖୋଜିଥାନ୍ତି ସେଇ ଟାଇମ୍ରେ କିଛି ହେଇଜାଣିଛ, ସେଇ ଟାଇମ୍ରେ କହିଛନ୍ତି ଯେ ସବୁ ତାପରେ କାଠ ଘର ରଖିଥିଲା ନା, କାଠ ଜମ ଧରତେ ଯାଇଥିଲେ ଦୁନିଆ ପୋଲିସ ବାଳକ ମାଡ଼ ହେଲା, ସେ ନେଇ ଜେଲ ପଶିଲେ ସମସ୍ତେ, ଏଇଟା ହିଁ ଡିକ୍ଲାର ହେଇଛି ବୁଝିଲେ। ପଦାରେ ପଡିଲା ବନ ବିଭାଗର ଦାଦାଗିରି, ବେଆଇନ ଭାବେ ଘରେ ପଶି ଜବତ କଲା ପୁରୁଣା କାଠ, ପରେ କରିଥିବା କାର୍ଯ୍ୟ ବେଆଇନ ଏବଂ ଭୁଲ ଜାଣିପାରି ପୀଡ଼ିତ ପରିବାରକୁ ଡକାଇ ରଫାଦଫା ପାଇଁ 9,000 ଟଙ୍କା ଦାବି କରିଥିଲେ ଫରେଷ୍ଟର, ତାହା ପୁଣି ଉପରିସ୍ଥ ଅଧିକାରୀ ରେଞ୍ଜରଙ୍କ ଉପସ୍ଥିତିରେ। ତେବେ ଘଟଣା ପ୍ରଘଟ ହେବାରୁ ପୋଲିସର ପରାମର୍ଶରେ କରିଥିବା କହି ଖସିଯିବାକୁ ଚେଷ୍ଟା କରିଛନ୍ତି ସମ୍ପୃକ୍ତ ଫରେଷ୍ଟର, ଚତୁରତାରେ ପୋଲିସକୁ ଘଟଣା ସହ ଯୋଡ଼ି ପରୋକ୍ଷରେ ପୀଡ଼ିତଙ୍କୁ ଭୟଭୀତ କରି ଘଟଣାକୁ ଚପାଇବା ଉଦ୍ୟମରେ ବିଫଳ ହୋଇଛନ୍ତି ଫରେଷ୍ଟର। ତେବେ ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନ ବିଭାଗର କପ୍ତିପଦା ଫରେଷ୍ଟର କରିଥିବା ଅଭିଯୋଗରୁ ଜଣାପଡ଼ିଛି। ବନ ବିଭାଗର ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ ଦାଦାଗିରି ଦେଖାଇବାକୁ ଯାଇ ପରେ ହଟହଟା ହୋଇଛନ୍ତି କପ୍ତିପଦା ଫରେଷ୍ଟର। ଡାହିସାହି କିଶୋର ବେହେରାଙ୍କ ଘରେ ପଶି ବେଧଡ଼କ ଭାବରେ 20 ବର୍ଷ ତଳର ପୁରୁଣା ମୂଲ୍ୟବାନ କାଠକୁ ଜବତ କରି ହଇରାଣ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଜବତ ପୁରୁଣା କାଠର ଆନୁମାନିକ ମୂଲ୍ୟ 130,000 ଟଙ୍କା ହେବ ବୋଲି କୁହାଯାଉଛି। ଅନ୍ୟପଟେ ଭୁଲ କରିଥିବା ଜାଣିବା ପରେ ପରିବାର ଲୋକଙ୍କୁ ଡାକି 9,000 ଟଙ୍କାରେ କେସ୍ ରଫାଦଫା କରିବା ସହିତ ପୋଲିସ ପ୍ରେସରରେ କରିଦେଲି ବୋଲି ଫରେଷ୍ଟର ଶୋଭାକର ସିଂ କହୁଛନ୍ତି। ପୁଣି ତାଙ୍କର ଉପରିସ୍ଥ ଅଧିକାରୀ ରେଞ୍ଜର ମହେଶ୍ୱର ସିଂଙ୍କ ସାମ୍ନାରେ, ଯାହାର ଭିଡ଼ିଓ ଲାଗିଛି ଓଏନ୍ଏନ୍ ନ୍ୟୁଜ୍ ହାତରେ। ତେବେ ଘଟଣାକୁ ନେଇ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ କହନ୍ତି, ଏହା ଏକ ସାଂଘାତିକ ଭୁଲ କରିଛି ବନ ବିଭାଗ। ଯାହା ହେଇଛି ରୂପାଇ ନା ସେଇ କଥା ସାର୍ ଯାହା କହୁଛନ୍ତି ସେଇ କଥା
ସେଇଟା ଆପଣ ମନ ଖୁସି ଯେରକ ହବ ଆମର ସେମିତିକା ଟାଇପ୍ର ଦେବେ ଆଉ, ଆମ ଆମେ କିଛି କହିବାନି ହେଲା, ଆମେ କିଛି କହିବାନି, ଆପଣ ଆମ ମନ ଖୁସି ଅନୁସାରେ ଦେବେ ହେଲା, ଆମେ କିଛି ଜବରଦସ୍ତ କହିବାନି, ଠିକ୍ ହବନି ହେଲା। ଯଦି ଫରେଷ୍ଟର ଏଇ ଘଟଣା ଠିକ୍ କରିଛନ୍ତି, ଯଦି ବନ ବିଭାଗ କପ୍ତୁତା ବନ ବିଭାଗ ଠିକ୍ କରିଛି, ତାହେଲେ କେଉଁଭଳି ଭାବରେ ଶୁଭକର ସିଂ ଏବଂ ରେଞ୍ଜର ଦୁଇ ଭାଇଙ୍କୁ ଡାକିକି ରଫା ଦେବା କରୁଛନ୍ତି, ଏଇ ରଫା ଦେବାଟାକୁ କେମିତି ଦେଖୁଛନ୍ତି ଆପଣ କୁହନ୍ତୁ? ଏଇଟା ନିନ୍ଦନୀୟ, ରଫା ଡାକିକି ରଫା ଦଫା କ'ଣ କରିବେ, ଏ ତ ଆରେଷ୍ଟ କରିବେ, ଯଦି ଘରୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିକି ଯାଇକି ସିଜ୍ କରିଛନ୍ତି, ଯଦି କାଠ ଠିକ୍ ଥାଏ ତାର କୌଣସି ପରିବର୍ତ୍ତନ ହେଇନଥାଏ ତାହେଲେ ତ ସିଧା କେସ୍ ସୁଟ୍ ହବ, ଆରେଷ୍ଟ ହେବେ, ଏଇଟା ତ ଏଥିରେ ରଫା ଦଫାର କୌଣସି ତ ପ୍ରଶ୍ନ ଆସୁନି, ଏଇଟା ତ ମାଲାଫାଇଡ଼ ଇଣ୍ଟେନସନ। ତାହେଲେ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଏ ଫରେଷ୍ଟର କିଛି କାର୍ଯ୍ୟରେ ସନ୍ଦେହ ହେଉଛି କି? ଆପଣ ଯେହେତୁ ଅବତନିକ ବନବଣ ତତ୍ତ୍ୱାବଧାରକ ଏତେ ବର୍ଷ ଧରିକି ଆପଣ କାଠ ଏଥିରେ ବିଭାଗରେ କାମ କରିଛନ୍ତି, ବହୁତ ଜାଗାରେ ଆପଣ ସିଜ୍ କରିଛନ୍ତି, ବହୁତ ଲୋକକୁ ଆପଣ ଦୋଷୀକି ମଧ୍ୟ ଧରିଛନ୍ତି, ବହୁତ ଲୋକ ଚୋରାଚାଲାଣକୁ ଅଟକାଇଛନ୍ତି, ଆପଣ ଏଇ ଯେଉଁ ଭିଡ଼ିଓରେ ଦେଖି କ'ଣ ଭାବୁଛନ୍ତି ଫରେଷ୍ଟର? ମୁଁ କେବେ ରଫା ଦଫା କରିବାର କୌଣସି ଚିନ୍ତା ବି କରିନି, ବା ବିଭାଗର କେହି ବି ଏହାକୁ ରଫା ଦଫା କରିବାର କୌଣସି ପାୱାର ନାହିଁ, ଯଦି କେହି କରୁଥିବ ତାହେଲେ ଏଇଟା ଦଣ୍ଡନୀୟ ଅପରାଧ। ତାହେଲେ ଫରେଷ୍ଟର ରେଞ୍ଜରଙ୍କର ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ କାମ ଚାଲିଛି ଦୁଇ ଭାଇ ଡାକିକି, ତାହେଲେ ଆ ଭିତରେ ବନ ବିଭାଗର କାର୍ଯ୍ୟକାରିତା ଉପରେ ଆପଣ ସନ୍ଦେହ ହେଉଛି କି? ବନ ବିଭାଗର କହିଲେ ତ ଠିକ ହବନି, କାରଣ ପାର୍ଟିକୁଲାର ଷ୍ଟାଫ ପାଇଁ ବିଭାଗକୁ ମୁଁ ଦୋଷ ଦେବିନି, କିନ୍ତୁ ଯେଉଁ ବି ଷ୍ଟାଫ ଏଇଟା କରୁଛନ୍ତି ଏଇଟା ଭୁଲ କରୁଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ 14 ଜୁନ୍ 2019 ଡାହି ସାହିର କିଶୋର ଚନ୍ଦ୍ର ବେହେରାଙ୍କ ଘରେ କପ୍ତିପଦା ଫରେଷ୍ଟର ପଶି ଘରେ ଥିବା ମୂଲ୍ୟବାନ ପୁରୁଣା କାଠକୁ ଜବତ କରିଥିଲେ। ସେପଟେ ଘରେ ମା କୁମୁନ୍ଦିନୀ ବେହେରାଙ୍କୁ ଛାଡ଼ି କୌଣସି ଏକ ଅଭିଯୋଗରେ ପରିବାର ଲୋକେ ଉଦଳା କାରାଗାରରେ ଥିଲେ। ଏହା ଜାଣି ମଧ୍ୟ ପରିବାର ଲୋକଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ଫରେଷ୍ଟର ଶୋଭାକର ସିଂ ବନ କର୍ମଚାରୀ ମିଶି ଗୁହାଳରେ ଥିବା ବ୍ୟବହୃତ ମୂଲ୍ୟବାନ କାଠକୁ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ କରିଥିଲେ। ଡିସେମ୍ବର 19 ଫରେଷ୍ଟର ନିଜ ଭୁଲକୁ ସ୍ୱୀକାର କରିବା ସହିତ ପରିବାରର ବଡ଼ ପୁଅ ହେମନ୍ତ ବେହେରା, ସାନ ପୁଅ ବସନ୍ତ ବେହେରାଙ୍କୁ ନିଜ ଅଫିସକୁ ଡାକି ମାମଲାର ରଫାଦଫା କରିବା ସହିତ ପୋଲିସ ପ୍ରେସରରେ ଭୁଲ କରିଥିବା ମାନିଛନ୍ତି। କେସ୍କୁ ରଫାଦଫା କରିବା ପାଇଁ 9,000 ଛିଡ଼ାଉଥିବା ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। ଦେଖନ୍ତୁ ଫରେଷ୍ଟର ଶୋଭାକର ସିଂ କେମିତି ରେଞ୍ଜର ମହେଶ୍ୱର ସିଂଙ୍କୁ ମିଶି କେସ୍କୁ ରଫାଦଫା କରିବାକୁ ଯୋଜନା ଚଳାଇଛନ୍ତି। ସେପଟେ ପ୍ରଶ୍ନ ଉଠୁଛି, ପୁରୁଣା କାଠକୁ ଜବତ କରିବା ବେଆଇନ ହୋଇଥିବା ବେଳେ କିପରି ଫରେଷ୍ଟର ଜବତ କଲେ, ସେ ନେଇ ବନ ବିଭାଗର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରିଛି। ଆରେ ଆମ ଏଇଠୁ ଅଫିସରୁ ବି ନେଇପାରିବ କାଠ, ଆମେ ଦେଇପାରିବା ସେଇ ଅଫିସ କାର୍ଯ୍ୟପତ୍ରରେ ଦେଇପାରିବା, କାର୍ଯ୍ୟପତ୍ରରେ ସେଠି ବଢ଼େଇକି ଦେଇ ହବ, କାର୍ଯ୍ୟପତ୍ର ବାରିପଦାରେ ହବ, କାର୍ଯ୍ୟପତ୍ର ବାରିପଦାରେ କରିକି ଯେ ଇଡି କେସ୍ରେ ଅଛି ଯେ କେସ୍ଟା ବି ହେଇଛି ହେଲା, ତୁମ କାଠ ତୁମକୁ ବି ଦେଇ ହବ, ତାର ବି ପ୍ରୋସିଜର ଅଛି, ସବୁ ଅଛି ହେଲା। ରାଗ ରୁଷ ରସିଲେ ସେଇଟା କିଛି ଇଏ ନାହିଁ, ବହୁତ ସମ୍ପର୍କ ଭଲ ହେଲା, ସେମିତି ମୁଁ ବି ସେମିତି କିଛି ଏବେ ଇଏ କରିନି, ମୁଁ ଯେଥର ବି ତୁମକୁ କହିତେ ଚାହିଁଛି ତୁମେ ଆସିକି ଏଇଟା ସେଟା ଇଆଡ଼ୁ ସିଆଡ଼ୁ କହିଛୁ, ମୁଁ ଶୁଣ ଆଉ ରେକର୍ଡିଂ କରିଲ ନା, ମାନେ କଥା ହେଉଛି ସେଇଟା ମୁଁ କିଛି କହିତେ ଚାହିଁନି, ମୁଁ କହିଲି ହଉ ଅଫିସ୍କୁ ଆସ, ବାରମ୍ବାର ତୁମେ ବି ଫୋନ୍ କରୁଛ, ଦୁଇ ଥର ତିନି ଥର ଫୋନ୍ କରୁଛ, ମୁଁ ଯେମିତି କହିବା କଥା କହିଛି ହେଲା, ମୁଁ କିଛି ଖରାପ କହିଛି କି ଫୋନ୍ରେ ଯାହା ବି କହିଛି କିଛି ଖରାପ କହିଛି କି? କୁହ ତୁମ ଫେଭର୍ରେ କହିଛି ନା ମୁଁ ଉଲ୍ଟା ପାଲ୍ଟା କହିଛି ନା ଗାଳି ଦେଇଛି କି କ'ଣ? ଉଲ୍ଟା ପାଲ୍ଟା ନୁହେଁ ହେଲା, ମାନେ ମୁଁ ଆସିଥିନି କି ସାର୍, ଗୋଟେ ଭରସା ନେଇକି ଯେତେ ମାଆକୁ କହିଲ ଯେ ହଁ ଗାଠ ଫେରାଇ ଦେବେ, ଜେଲ ଭିତରେ ଥାଇକି ବି ଶୁଣେ ଯେ ହଁ ସାର୍ କହିଛନ୍ତି ଯାହା ଫେରାଇ ଦେବେ, ମାନେ ଶୁଣ କେମିତି କି ପରିସ୍ଥିତିରେ କହିଥିଲି କୁହ ତୁମକୁ, ତୁମକୁ ମୁଁ ଫେରାଇଥାନ୍ତି କି ନାଇଁ ବି ସେଟା ବି ମୁଁ ତ କହୁଛି, ଆରେ ମୁଁ ଫେରାଇଥାନ୍ତି କି ନାଇଁ ତୁମେ ଦେଖାନ୍ତୁ, ତୁମେ ଯେଉଁ ତା ପୂର୍ବରୁ ଯେ ଇଏ କଲ, ତା ପୂର୍ବରୁ ମୁଁ କିଛି କରିନାହିଁ ଭାଇ ହେଲା, ଆସିଛି ଭଲରେ କଥା ହେଇତେ ଆସିଛି, ତୁମେ ଯେତେବେଳେ କଥା ହେଇକି ରେକର୍ଡିଂ ଫେକର୍ଡିଂ କଲ ଆଗ ତାକୁ ଶୁଣେଇଲ, ସେତେ ପର୍ଯ୍ୟନ୍ତ ବି ବୁଝିପାରିଲ ମାନେ ଇଏରେ ଥିଲା, ଆଇତରେ ଥିଲା ମୁଁ ଆଇତରେ ଦେଇ ହେଇଥାନ୍ତା କି କ'ଣ ହେଇଥାନ୍ତା ବୁଝିପାରିଲ? ହେମନ୍ତ କୁମାର ବେହେରା କପ୍ତିପଦା କିଶୋର ଚନ୍ଦ୍ର ବେହେରା ଘର ଡାଇ ସାହି କପ୍ତିପଦା ଥାନାର ଏସ୍ଆଇ ଶୁଭେନ୍ଦୁ ବେହେରା ଆମ ଘରେ ରାତିରେ ପଶିଥିଲେ, ସେ କିନ୍ତୁ ହେଲା ଆମକୁ ମିଛ କେସ୍ର ଜେଲ ପୁରେଇଲେ ଫ୍ୟାମିଲି ସାରାକୁ, ଖାଲି ମା ଥିଲେ ଘରେ, ମା ଥିବା ସମୟରେ ସେ ଫରେଷ୍ଟର ରେଞ୍ଜର ଶୁଭଙ୍କର ସିଂ, ଫରେଷ୍ଟର ରେଞ୍ଜର ମହେଶ୍ୱର ସିଂ ଦୁଇ ଜଣ ତାଙ୍କର କଥାବାର୍ତ୍ତା ହୋଇ ଆମ ଘରେ କାଠ ସିଜ୍ କଲେ।
ତ ସିଜ୍ କଲେ ମା ଏକୁଟିଆ ଥିଲେ ମା ମନା କରୁଥିଲେ ଯେ କାଠ ନିଅନି ପୁରୁଣା କାଠ, ସେ ମୋ ପୁଅ ମାନେ ଆସନ୍ତୁ ଆଉ ମୋ ବହୁତ ଦୋଷ କିଛି ଦୋଷ କରିଛେ ଆମେ କିଛି ଦୋଷ କରୁନେ ନା ଆମେ କାଠ ଫେରେଇ ଦେବୁ ନେଇ ନୁଆକି କହିକି ଆଣିଲେ। ତା ପର ମୁହୂର୍ତ୍ତରେ ଆମେ ଜେଲରୁ ବାହାରିଲା ପରେ ଆମେ ଯେତେବେଳେ ପଚାରିଲେ ଶୁଭଙ୍କର ସିଂହଙ୍କୁ କାଠ ଆମକୁ ଫେରେଇ ଦେବ ନା ଆମେ କାଠ ୟୁଟି କେସ୍ରେ ପକେଇଛେ, ତ ଆମେ ଯେତେବେଳେ ବୁଝାବୁଝି କଲୁ ଯେ ସେ କହିଲେ ଯେ ବାରମ୍ବାର ମୋତେ କହି ଚାଲିଲେ ହଁ ଫେରେଇ ଦେବୁ ହଁ, କିନ୍ତୁ ସେଟା କିଏ ୟୁଟି କେସ୍ରେ ପୁରେଇ ଦେଇଛେ ଆଉ ରଫା ଦେବା ପାଇଁ ପଇସା ପତ୍ର ହେଲା କହୁଥିଲେ, କହିଲେ 9,000 ଦେଇଦେନେ ଆପଣ ଆଉ କେସ୍ ପାଇଁ କରନି, 9,000 ତୁମେ କାମ ଛିଡ଼ାଅ। ତ 130,000 କି ଆନୁମାନିକ ହବ କାଠ ଆମ ଘର ବାପା ମଳିଆ କାଠ ଆଜ୍ଞା, ସେଟା ଆମର କେମିତି ହେଲା 9,000 କାମ ସଲା ସୁତରା ହେଇପାରିବ, ସେଟା ସେ କହୁଛନ୍ତି ସଲା ସୁତରା କରିଦିଅନ୍ତୁ। ସେଟା କାହା କାହା ଜଣେ ଥାନା ଏସ୍ଆଇଙ୍କ ଆମେ ଡରିକିରି କରିଛେ ବୋଲି କହିଲେ, ଆମ ଚାକିରିକୁ ବଞ୍ଚେଇବା ଯାଏ ଦରକାର, ଆମେ ସେ ନେଇ କାଠ ଆଣିଲୁ। ଏସ୍ଆଇ ନା ଆଇଏସି? ଆଇଏସି, ଆଇଏସି ମ୍ୟାଡ଼ାମ ରୀନା ବେହେରାଙ୍କ ନାଁ କହିଲେ, ସେ ବାରମ୍ବାର ଆଇଏସିଙ୍କ ନାଁ କହିଲେ। ତ ଏହା ଫଳରେ ଆମେ ଡିଏଫଓଙ୍କୁ ଲିଖିତ ହିସାବ ଦେଲୁ, ଡିଏଫଓ କହିଲେ ଯେ ହଁ ଆମେ ତଦନ୍ତ କରିକି ଦେବୁ। ଡିଏଫଓ କହିଲେ ଏବେ 3-4 ଗଲା ପରେ ଆମେ କିଛି ସୁଫଳ ପାଇଲୁ ନାହିଁ, ତ ଏହାର କିଛି ଆମେ ସମାଧାନ ବାଟ ଖୋଜୁଛୁ, ଲାଷ୍ଟରେ ଆମେ ମିଡ଼ିଆକୁ ଜଣାଉଛୁ ଆଉ। ପୋଲିସ ପ୍ରେସର କରିଛନ୍ତି ମାନିଛି ବୋଧେ ସେ? ଆଜ୍ଞା ଆଜ୍ଞା, ସେ ପୋଲିସ ପ୍ରେସର କରିଛି ବୋଲି ସବୁ ଟୋଟାଲି ମାନିଛି, ଆମର ହେଲା ଭିଡ଼ିଓ ରେକର୍ଡ ଅଛି ଆଜ୍ଞା। ଅପରପକ୍ଷେ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱବତାରକ କହିଛନ୍ତି ଫରେଷ୍ଟର ଭୁଲ କାମ କରିଛି, ତେବେ ସମ୍ପୃକ୍ତ ଫରେଷ୍ଟରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ତେବେ ଆଦିବାସୀ ପ୍ରବଣ ଜିଲ୍ଲାରେ ସରକାରୀ ବାବୁଙ୍କର ଦାଦାଗିରିକୁ ପଦାରେ ପକାଇଛି ଓଏନ୍ଏ ନ୍ୟୁଜ୍। ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର 5T କାର୍ଯ୍ୟକାରୀ କରିଥିବା ବେଳେ ଏବେ 5T କରାମତି ଦେଖିବାକୁ ବାକି ରହିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଅନ୍ୟପଟେ ଏନେଇ ସମ୍ପୃକ୍ତ ବନ ବିଭାଗ କର୍ମଚାରୀଙ୍କ ଉପରେ କେବେ ଓ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବନ ବିଭାଗ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ କରନ୍ତୁ।